ହାଇ ସାଙ୍ଗମାନେ, ପୁଣି ଗୋଟେ ନ୍ୟୁ ମିନି ବ୍ଲଗ୍କୁ ମୁଁ ଷ୍ଟାର୍ଟିଂ କରିଛି। ପୂର୍ବ ଭିଡ଼ିଓରେ ଜାଣିଛନ୍ତି, ବେଲ ପଚା ବାହାରିବାରୁ ଆମେ ବେଲପଣା ଖାଇପାରିନଥିଲେ। ସେଥିପାଇଁ ପୁଣି ଆଉ ଥରେ ଆସିକି ଆମେ ମାଉସୀ ଘରେ ଆସିକି ହାଜର ହେଇଗଲା। ମାଉସୀ ବି ଯେତେ ଚେଷ୍ଟା କଲେ ବେଲ ବିଛେଇ ପାରିଲେଣି। ହେଲେ ତାଙ୍କ ଘର ପାଖରେ କିଛି ବେଲ କୁଡ଼ିକି ରଖିଥିଲେ, ସେମାନେ ଆମକୁ ଦେଲେ, ଆମେ ନେଇକି ଚାଲି ଆସିଲେ। ଆଉ ଘରକୁ ଆସି ସାରିଲା ପରେ ତ ମୁଁ ହେଇଯାଇଥିଲି ହନୁମାନ। ସେଇଠୁ ଫଟାଫଟ ଫଟି ଦେଇଥିଲି ବେଲ। ହେଲେ ବେଲ ପୁରା ଥିଲା ଓକେ। ବେଲକୁ ତ ମୁଁ କାଢ଼ିକି ପାଣିରେ ପକେଇକି ଚଉଟି ଚାଉଟି ଦେଲି। ଗୋଟେ ଜାଲି ଆଣିକି ଛାଣିଦେନି ଯେ ବହୁତ ଶୀଘ୍ର ମଞ୍ଜି ଆଉ ବେଲ ଅଲଗା ହେଇଯାଇଥିଲା। ଆପଣମାନେ ଥରେ ଏମିତି କରନ୍ତୁ, ଦେଖିବେ କେତେ ଶୀଘ୍ର ହେବ। ଯେହେତୁ ଚିନି ଆମେ ଟିକେ ଆଭଏଡ଼ କରୁଛୁ, ସେଥିପାଇଁ ଆମେ ଜାଗରି ପାଉଡ଼ର ୟୁଜ୍ କରୁଥିଲେ। ଆଉ ଗୋଟେ କଥା ଜାଣିଛନ୍ତି? ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି କାଟିଦେବେ ଆଉ ଗ୍ରାଇଣ୍ଡିଙ୍ଗରେ ପକେଇକି ଏମିତି ଅଧା ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖିବେ ନଡ଼ିଆ କୋରା କେତେ ଶୀଘ୍ର ପ୍ରସ୍ତୁତ ହେଇଥିବ। ମୋ ଭଳିଆ କିଏ ବୁଦ୍ଧିମାନ ଅଛି କି ନାହିଁ କହିବେ। ତାପରେ ତ ମୁଁ ଯେମିତି ଗ୍ଲାସ୍ରେ ଚକୋଲେଟ୍ ସିରପ୍ ପକେଇକି ଆଇସ୍ ପକେଇ ଦେଇଥିଲି ଆଉ ବେଲପଣାକୁ ଢାଳିକି ନଡ଼ିଆ କୋରା ଆଉ କିଛି ଡ୍ରାଏ ଫ୍ରୁଟ୍ସରେ ଏମିତି ମୁଁ ସଜେଇ ଦେଇଥିଲି ଯେ, ଆଉ ବରଫ ବି ପକାଇବେ। ହେଁ, ଥଣ୍ଡା ଥଣ୍ଡା ଲାଗିଲେ ସିନା ଭଲ ଲାଗିବ। ଆପଣମାନେ କହିଲେ, ବେଲପଣା ତ ପଣା ସଂକ୍ରାନ୍ତି ଆସିନାହିଁ, ଆପଣମାନେ ଖାଇଲେଣି କି ନା ନାହିଁ? ଯଦି ଖାଇଲେଣି, ତାହେଲେ କମେଣ୍ଟ କରିକି କହିବେ। ଆପଣମାନଙ୍କୁ ବେଲପଣା ଦେଖି ଖାଇବା ପାଇଁ ଯଦି ଇଚ୍ଛା ହେଉଛି, ତାହେଲେ ଫଟାଫଟ ଚାଲି ଆସନ୍ତୁ, ବେଲପଣା ଆମେ ଖାଇବା। ସେଇଠୁ ମୁଁ ଟିକେ ମିଲ୍କ ମେଡ଼୍ ତାଙ୍କ ଗ୍ଲାସ୍ରେ ପକାଇ ଦେଇଥିଲି। ମୁଁ ମିଲ୍କ ମେଡ଼୍ ଖାଇନି। ସେଇଠୁ ଆମେ ଟିକେ ଚେସ୍ କରିକି ଆମେ 2 ଜଣ ଖାଇବା ଷ୍ଟାର୍ଟିଂ କରିଦେଇଥିଲେ। ରହିଲି, ଜୟ ଜଗନ୍ନାଥ।